ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଓଡ଼ିଆ ଚ୍ୟାନେଲ୍ ମୋଟିଭେସନ୍ ସ୍ପିରିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ କେବେ ବସ ନାହିଁ। କିଏ ଜାଣେ, ଭଗବାନ ତୁମ ଭରସାରେ ବସିଥିବେ ଯେ ସେ କିଛି କାର୍ଯ୍ୟ କରୁ, ମୁଁ ଦେଖିବି, ସେ କିଛି ପରିଶ୍ରମ କରୁ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନିରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ ବହୁତ କମ୍। ତେଣୁ ସମସ୍ୟା ନୁହଁ, ବରଂ ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ଲୋକେ ଆମ ପଛେ ପଛେ ଆପେ ଆପେ ଆସନ୍ତି। ତେଣୁ କାର୍ଯ୍ୟ କରିଚାଲ ଏବଂ ନିଜର କାର୍ଯ୍ୟରେ ଅଗ୍ରସର ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ନା, ସେମାନଙ୍କୁ ରାତି ଛୋଟ ଲାଗେ। ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗିଥାଏ, ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମ୍ଭ ଭବିଷ୍ୟତ କେବେ ମଧ୍ୟ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ ଓ ତାହା ହିଁ ତୁମ ଭବିଷ୍ୟତକୁ ନିଶ୍ଚୟ ବଦଳାଇ ଦେବ। ତୁମେ ଯଦି ଆରମ୍ଭ କରିବା ପାଇଁ ସାହସ ରଖିଛ, ତାହେଲେ ତୁମେ ହିଁ ସଫଳ ହେବା ପାଇଁ ହକଦାର। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ମଧ୍ୟ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ, ଯେଉଁ ସ୍ୱପ୍ନ ଆମକୁ ଶୋଇବାକୁ ଦିଏ ନାହିଁ। ସାଙ୍ଗମାନେ, ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳ ହେଲା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ଦୁନିଆ ନ ବୁଝିପାରି ହସିଥାଏ, ସେଇମାନେ ହିଁ ଇତିହାସ ରଚନା କରନ୍ତି। ସାଙ୍ଗମାନେ, ପରିଶ୍ରମ କରିଚାଲ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେତେ ବାଧାବିଘ୍ନ ଆସୁ ବି ଅବଷ୍ଟାକିଲ୍କୁ ସାଇଡ଼୍ କରିକି ଆଗେଇ ଚାଲ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।